ଇରାନର ମହିଳା ମଞ୍ଚ ଉପରକୁ ହିଜାବକୁ ଭିଙ୍ଗିଲେ। ମହିଳାଙ୍କ ସମର୍ଥନରେ ଦର୍ଶକମାନେ ବଜାଇଲେ ତାଳି। ଭିଡିଓ ହେଲା ଭାଇରାଲ। ମହିଳାଙ୍କ ସାହସର ହେଉଛି ପ୍ରଶଂସା। ଇରାନରେ ହିଜାବ ବିରୋଧରେ ମହିଳାମାନଙ୍କ ଆନ୍ଦୋଳନ କିଛି ନୂଆ କଥା ନୁହେଁ। ହିଜାବକୁ ବିରୋଧ କରି ଇରାନରେ ମହିଳାମାନଙ୍କର ଅନେକ ଆନ୍ଦୋଳନ ହୋଇଛି ଓ ଇରାନର ପୋଲିସ ଗୁଳିରେ ଅନେକ ମହିଳା ଓ ପୁରୁଷ ଆନ୍ଦୋଳନକାରୀ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଇରାନ ସରକାର ଅତ୍ୟନ୍ତ ବର୍ବରତାର ସହ ଏହି ଅମାନବୀୟ ହିଜାବ ବିରୋଧୀ ଆନ୍ଦୋଳନକୁ ବଳପୂର୍ବକ ଦମନ କରିଛି। ଏବେ ଇରାନର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖାଯାଉଛି ଯେ ଏକ କାର୍ଯ୍ୟକ୍ରମ ଚାଲିଛି। ସେହି କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ଜଣେ ମହିଳା ତାଙ୍କର ହିଜାବକୁ ଖୋଲି ଫିଙ୍ଗି ଦେଉଛନ୍ତି। ଏହି ଭିଡିଓଟି ଇରାନର ରାଜଧାନୀ ତେହେରାନର ନ୍ୟାସନାଲ କାଉନସିଲ ଫର କନଷ୍ଟ୍ରକ୍ସନ ଇଞ୍ଜିନିୟରିଂର ବାର୍ଷିକ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ଜଣେ ମହିଳା ଠିକ୍ ଭାବେ ହିଜାବ ପିନ୍ଧି ନଥିବାରୁ ତାଙ୍କୁ ବାହାରକୁ ଯିବାକୁ କୁହାଯାଇଥିଲା। ଜେନବ କାଜେମପୁର ନାମକ ଏହି ମହିଳାଙ୍କୁ ଏହି ବାର୍ଷିକ ସଭାରୁ ଏଥିପାଇଁ ବାହାରକୁ ଯିବାକୁ କୁହାଯାଇଥିଲା ଯେ ତାଙ୍କର ହିଜାବ ପିନ୍ଧିବାର ଶୈଳୀ ସଂସ୍ଥାର ନିର୍ଦ୍ଦେଶକମାନଙ୍କୁ ଭଲ ଲାଗିନଥିଲା। ନିର୍ଦ୍ଦେଶକ ମଣ୍ଡଳ ତାଙ୍କୁ ବୋର୍ଡର ସଦସ୍ୟ ଭାବେ ମାନ୍ୟତା ଦେବାକୁ ମନା କରିଦେଇଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ମହିଳା ଜଣକ ମଞ୍ଚରୁ ଯାଉ ଯାଉ ହିଜାବକୁ ଖୋଲି ଫିଙ୍ଗି ଦେଇଥିଲେ। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ସେ ମଞ୍ଚ ଛାଡ଼ିବା ପୂର୍ବରୁ ଏକ ଛୋଟ ଭାଷଣ ମଧ୍ୟ ଦେଉଛନ୍ତି। ସେ କହୁଛନ୍ତି ଯେ ମୁଁ ଏଭଳି ସଭାକୁ ଅନୁମୋଦନ ଦିଏ ନାହିଁ ଯେଉଁ ସଭାରେ କୌଣସି ବ୍ୟକ୍ତିକୁ ହିଜାବ ନ ପିନ୍ଧିଥିବା କାରଣରୁ ବରଖାସ୍ତ କରି ଦିଆଯାଇଥାଏ। ତାଙ୍କର କଥା ସମାପ୍ତ ହେବା ପୂର୍ବରୁ ହିଁ ସଭାର ଆୟୋଜକମାନେ ମାଇକ୍କୁ ବନ୍ଦ କରିଦେଇଥିଲେ। ମଞ୍ଚକୁ ଛାଡ଼ିବା ପୂର୍ବରୁ ସେ ଯେଭଳି ଭାବେ ହିଜାବକୁ ବାହାର କରି ଫିଙ୍ଗୁଛନ୍ତି ସେଥିରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କର ସମର୍ଥନରେ ତାଳି ମାରୁଛନ୍ତି। ଉଲ୍ଲେଖନୀୟ ଯେ ଗତବର୍ଷ ସେପ୍ଟେମ୍ବର ମାସରେ ଇରାନରେ ନିଜର ମୁଣ୍ଡକୁ ନ ଢାଙ୍କିଥିବା କାରଣରୁ ଅର୍ଥାତ୍ ହିଜାବ ପିନ୍ଧିନଥିବା କାରଣରୁ ଜଣେ 23 ବର୍ଷୀୟ ଯୁବତୀ ମହସା ଅମିନୀଙ୍କୁ ଗିରଫ କରିବା ପରେ ଅକଥନୀୟ ଅତ୍ୟାଚାର କରି ତାଙ୍କୁ ହତ୍ୟା କରିବା ଘଟଣା ପରେ ହିଜାବ ବିରୋଧୀ ଆନ୍ଦୋଳନ ଇରାନରେ ଦେଖିବାକୁ ମିଳିଥିଲା। ଅମିନଙ୍କ ଅନ୍ତିମ ସଂସ୍କାର ସମୟରେ ଶହ ଶହ ଇରାନୀ ମହିଳା ରାସ୍ତାକୁ ଓହ୍ଲାଇ ହିଜାବକୁ ରାସ୍ତାରେ ଫିଙ୍ଗିଦେଇ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ସେତେବେଳେ ଅନେକ ପୁରୁଷ ମଧ୍ୟ ସେମାନଙ୍କ ସମର୍ଥନରେ ବାହାରିଥିଲେ। ବିରୋଧ ଏତେ ବଢ଼ିଯାଇଥିଲା ଯେ ପୋଲିସ ଟିୟର ଗ୍ୟାସ୍ ଛାଡ଼ିବା ସହ ଗୁଳି ଚଳାଇଥିଲା। ଏହା ସତ୍ତ୍ୱେ ମହିଳାମାନେ ପ୍ରତିବାଦ ଜାରି ରଖିଥିଲେ। 1979 ମସିହାରେ ଇରାନରେ ଇସଲାମୀ କ୍ରାନ୍ତି ହେବା ପରେ ସେଠାରେ ଇସଲାମୀ କଟ୍ଟରତା ଆସିଲା ଓ ମହିଳାମାନଙ୍କୁ ଇସଲାମୀ ଆଇନ ଅନୁସାରେ ହିଜାବ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।